ଇଣ୍ଟରନ୍ୟାସନାଲ ଗୀତା ମିଶନର ତାଳଚାରା ରୋପଣ। ପଦ୍ମଶ୍ରୀ ବାବା ବଳିଆଙ୍କ ଦ୍ୱାରା ପ୍ରତିଷ୍ଠିତ ଇଣ୍ଟରନ୍ୟାସନାଲ ଗୀତା ମିଶନ ଦ୍ୱାରା ଆଜି ପାଇକା ନଦୀବନ୍ଧରେ ବ୍ୟାପକ ତାଳଚାରା ରୋପଣ କରାଯାଇଛି। ମିଶନର ସଭାପତି ଡକ୍ଟର ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀଙ୍କ ନେତୃତ୍ୱରେ ଏହି କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଗୀତା ମିଶନ ଦ୍ୱାରା ତାଳଚାରା ରୋପଣ କରାଯାଇଛି। ଏହି ଅବସରରେ ଲୋକମାନଙ୍କୁ ସଚେତନତାର ବାର୍ତ୍ତା ଦେଇ କହିଛନ୍ତି ଯେ ତାଳ ବଞ୍ଚିଲେ ଆମେ ବଞ୍ଚିବା। ପ୍ରାକୃତିକ ବିପର୍ଯ୍ୟୟର ଘଡ଼ଘଡ଼ିର ଏକମାତ୍ର ତାଳଗଛ ହିଁ ଆମକୁ ବଞ୍ଚାଇ ପାରିବ। ତାଳଗଛରେ ଈଶ୍ୱର ଦତ୍ତ ସାମର୍ଥ୍ୟ ରହିଛି, ଯାହା ପ୍ରଚଣ୍ଡ ବଜ୍ରପାତରୁ ନିଜ ଭିତରେ ରୋଧ କରି ଅଟକାଇ ପାରିବ। ଏଣୁ ତାଳଗଛର ମାତ୍ରା ବଢ଼ିବା ପାଇଁ ବଜ୍ରପାତ ହେବା ମଧ୍ୟ କମିଯିବ, ଯାହାଦ୍ୱାରା ସାମାଜିକ ଧନଜୀବନ ସୁରକ୍ଷିତ ହୋଇପାରିବ। ଅନ୍ତରାଷ୍ଟ୍ରୀୟ ଗୀତା ମିଶନ ଦ୍ୱାରା ବିଗତ ବର୍ଷମାନଙ୍କରେ 7000ରୁ ଅଧିକ ଚାରା ରୋପଣ କରାଯାଇଅଛି। ଚଳିତ ବର୍ଷ 15,000ରୁ ଅଧିକ ଚାରା ରୋପଣ ପାଇଁ ଲକ୍ଷ୍ୟ ରଖାଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାଳ ଚାରା ରୋପଣ କରାଯାଉଅଛି। ଏହି କାର୍ଯ୍ୟକ୍ରମରେ ସର୍ବଶ୍ରୀ ଭଗବାନ ବେହେରା, ଗୌରଶଙ୍କର ସୂତାର, ଅମିୟ ନାୟକ, ସୁଶାନ୍ତ ଭୂୟାଁ, ନରୋତ୍ତମ ମଲ୍ଲିକ, ସତ୍ୟପ୍ରାଣ ମହାନ୍ତି, ମାନସ ସୂତାର ପ୍ରମୁଖ ସହଯୋଗ କରିଥିଲେ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ। ଜୟ ଜଗନ୍ନାଥ। ଇଣ୍ଟରନ୍ୟାସନାଲ ଗୀତା ମିଶନର ଆନୁକୂଲ୍ୟରେ ଚଳିତ ବର୍ଷ ମଧ୍ୟ ପୂର୍ବ ବର୍ଷ ମାନଙ୍କରେ ଆମେ ଯେଭଳି ଭାବରେ ତାଳ ଗଛ ବିଶେଷ ଭାବରେ ରୋପଣ କରୁ, ଚଳିତ ବର୍ଷ ମଧ୍ୟ ଆମେ ପାଇକା ନଦୀର କୂଳରେ ଏ ବର୍ଷ ମଧ୍ୟ ଆମର ସେ କାର୍ଯ୍ୟକ୍ରମ ଜାରି ରହିଛି ଏବଂ ବିଗତ ବର୍ଷ ମାନଙ୍କରେ 4700 ଲଗେଇଥିଲୁ, ତା ପର ବର୍ଷ 1300 ଲଗେଇଥିଲୁ ଏବଂ ଆରମ୍ଭ ଆମେ କରିଥିଲୁ 4 ବର୍ଷ ତଳୁ ଏବଂ ଚଳିତ ବର୍ଷ ଏହା 12,000ରୁ 15,000 ପର୍ଯ୍ୟନ୍ତ ଆମେ ଲକ୍ଷ୍ୟ ରଖିଛୁ। ଏ ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମ ଚାଲିଛି, କାର୍ଯ୍ୟକ୍ରମ ସରିନି। ଆଉ ଏହା ସହିତ ତାଳ ଗଛକୁ ଆମେ ସ୍ୱତନ୍ତ୍ରତା ଏଇଥିପାଇଁ ଦେଇଛୁ ଯେ ପଦ୍ମଶ୍ରୀ ପରମହଂସ ଶ୍ରୀମଦ ବାବା ବଳିଆ ସବୁବେଳେ ଯେଉଁ ସଚେତନତାର ବାର୍ତ୍ତାଟି ଦିଅନ୍ତି ଯେ ତାଳ ଗଛ ଆମ ପାଇଁ କେତେ ଅତ୍ୟାବଶ୍ୟକ ଏବଂ ସେଇ କଥାକୁ ନେଇ ବର୍ତ୍ତମାନର ଓଡ଼ିଶା ସରକାର ସେ ମଧ୍ୟ ତାଳ ଗଛକୁ ଗୁରୁତ୍ୱ ଆରୋପ କଲେ। ଏକମାତ୍ର ତାଳ ଗଛ ଯିଏ ପ୍ରାକୃତିକ ବିପର୍ଯ୍ୟୟ ଘଡ଼ଘଡ଼ିରୁ ଆମମାନଙ୍କୁ ସୁରକ୍ଷା ପ୍ରଦାନ କରେ। ପ୍ରଥମ ନଡ଼ିଆ ଗଛ ହୁଏତ କେତେବେଳେ ପୋଡ଼ିଯାଏ, ତାଳ ଗଛ ପୋଡ଼ିବା ବହୁ ବିରଳ। ଏହା ହେଉଛି ପ୍ରଥମ ଏବଂ ଦ୍ୱିତୀୟ ତାଳ ଗଛଟିଏ ବଞ୍ଚିଲେ ଗୋଟେ ଗରିବ ଲୋକଟିଏ ତାର ପତ୍ରକୁ ନେଇ ବରଡ଼ା ତାର ଯେଉଁ ବରଡ଼ାକୁ ନେଇ ପଙ୍ଖା କରିପାରିବ, ଭୋଗେଇ କରିପାରିବ, ଆସନଟିଏ କରିପାରିବ, ଚଟି ବୁଣି ପାରିବ। ଅର୍ଥାତ୍ ତାର ଅନେକ ପ୍ରକାର ବ୍ୟବହାର ଆଣିପାରି ସେ ଗୋଟେ ଅର୍ଥନୈତିକ ସ୍ୱଚ୍ଛଳତା ଅବସ୍ଥା ମଧ୍ୟ ଆସିପାରିବ ଏବଂ ତାପରେ ତାଳ ସଜକୁ ମଧ୍ୟ ଜଣେ ଗରିବ ଲୋକ ବିକ୍ରି କରିପାରିବ, ପାଚିଲା ତାଳକୁ ମଧ୍ୟ ବିକ୍ରି କରିପାରିବ। ତାକୁ ମଧ୍ୟ ଆମେ ସଂଗ୍ରହ କରି ପିଠା କରିକି ମଧ୍ୟ ଖାଇପାରିବା। ତେଣୁ ଖାଦ୍ୟ ପାଇଁ, ଆର୍ଥିକ ସ୍ୱଚ୍ଛଳତା ଦୃଷ୍ଟିକୋଣରୁ ଏବଂ ସର୍ବୋପରି ସୁରକ୍ଷା। ଏବଂ ଏଇଟା ବଡ଼ ବିଡ଼ମ୍ବନା ଓଡ଼ିଶା ପାଇଁ ଯେ ଆପଣମାନେ ବିଗତ ବର୍ଷ ମାନଙ୍କରେ ଦେଖିଥିବେ, ଏକାଥରେ 3000ରୁ ଉର୍ଦ୍ଧ୍ୱ ଲୋକ ଗୋଟେ ଘଡ଼ଘଡ଼ିରେ ମଲେ। କ'ଣ ପାଇଁ ନା କେବଳ ତାଳ ଗଛର ଅଭାବ। କିନ୍ତୁ ଓଡ଼ିଆର ଲୋକ କଥାକୁ ନେଇ ଅନେକ ପ୍ରଶ୍ନବାଚୀ ଆସେ ଯେ ତାଳ ମୂଳେ କାଳ। ଏଇଟା ହେଉଛି କେତେବେଳେ ନା କେବଳ ଯେଉଁ ସମୟରେ ଘଡ଼ଘଡ଼ି ମାରେ, ସେଇ ସମୟରେ ଘଡ଼ଘଡ଼ି ମାରୁଥିବା ସମୟରେ ତାଳ ମୂଳକୁ ଆଦୌ ଯିବେ ନାହିଁ। କାରଣ ସେ ଘଡ଼ଘଡ଼ିଟା ସେ ହିଁ ତାକୁ ଅବଜର୍ଭ କରେ। ଈଶ୍ୱର ତାକୁ ସେମିତି ତିଆରି କରିଛନ୍ତି। କାରଣ ତାଳ ଗଛର ଭିତରେ ଦେଖିବେ ଅଂଶା ମାନେ ଆଂଶୁରେ ଭର୍ତ୍ତି ଏବଂ ତାହା ହିଁ ଘଡ଼ଘଡ଼ିକୁ ଆମ ସମସ୍ତଙ୍କୁ ମାନେ ସୁରକ୍ଷା କରେ। ଏ ସଚେତନତାର ବାର୍ତ୍ତା ଆପଣମାନଙ୍କ ମାଧ୍ୟମରେ ଆମେ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, କେହି ତାଳ ଗଛ କାଟନ୍ତୁ ନାହିଁ, ବରଂ ତାଳ ଗଛକୁ ଆପଣମାନେ ଯେତେ ଅଧିକରୁ ଅଧିକ ସଂଖ୍ୟାରେ ବଢ଼େଇବେ, ତାହା ଆମ ପାଇଁ ଏବଂ ଆମ ପରପିଢ଼ିମାନଙ୍କ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିବ, ସୁରକ୍ଷା ମଧ୍ୟ ପ୍ରଦାନ କରିବ। ଜୟ ଜଗନ୍ନାଥ। ସୁଶାନ୍ତ କୁମାର ଭୂୟାଁ, ଗ୍ରାମ ମର୍ଜିତା। ଆମେ ଯେ ଗୀତା ମିଶନ ତରଫରୁ ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, ସେ କାର୍ଯ୍ୟ ପାଇଁ ଆମେ ଅତ୍ୟନ୍ତ ଖୁସି ବା ବହୁତ। ତାଳ ଗଛ ଆମର କି ଉପକାର କରୁଛି? ଆଗେ ଆମେ ତାଳ ଗଛ ଛୋଟବେଳେ ସବୁ ପକାଉଥିଲୁ, ନିଜେ ବାଡ଼ି ବଗିଚାରେ ପକାଉଥିଲୁ, କାହିଁକିନା ତାଳ ଏତେ ଦରକାରୀ ଜିନିଷ ଥିଲା। ବର୍ତ୍ତମାନ ତାଳକୁ ଲୋକ ବ୍ୟବହାର କରୁଛନ୍ତି ତାଳ କାଳ, କିନ୍ତୁ ସିଏ ଭୁଲ କଥା। ବା ଶ୍ରୀମଦ ବାବା ବଳିଆ ଆମର ଯେଉଁ କହିଛନ୍ତି, ତାଳ ଗଛ ରୋପଣ ଦ୍ୱାରା ଆମର ଘଡ଼ଘଡ଼ି ଅବଜର୍ଭ ହେଉଛି, ସେଇଟା ଆମର ନିତ୍ୟାନ୍ତ ଆବଶ୍ୟକ। ଜଣେ କହିଲେ, ଆମର ଭାଇ ଯେମିତି କହିଲେ ଯେ ଜଣେ ପରିବାର ତାର ଚଳେଇ ପାରିବ, ଗୋଟେ ତାଳ ଗଛ ଯଦି ତା ବାରିରେ ଅଛି, ସେ ନିଶ୍ଚିତ ତା ପରିବାର ଚଳେଇ ପାରିବ, କିଛି ଆ ଦେହରେ ଦ୍ୱିଧା ନାହିଁ। ଆଜିକାଲି ଘର ନାହିଁ, କୋଠା ଘର, ଆଗେ ତାଳରେ ଲୋକ ଘର କରିକି ଚଳୁଥିଲେ, ଇଏ କରୁଥିଲେ। ତେଣୁ ତାଳ ଆମେ ଯେତେ ପାରୁ ପର୍ଯ୍ୟନ୍ତ ପାରିବା ତାଳ ଗଛ ଲଗାଇବା ଏବଂ ବିଜୁଳି ଘଡ଼ଘଡ଼ିରୁ ଆମେ ରକ୍ଷା ପାଇବା। ଜୟ ଜଗନ୍ନାଥ। ଧୂପ ଦେଇ, ଦୀପ ଦେଇ, ମାଟି ଘଟରେ ପଇଡ଼ ଥୋଇ ରହିଛି ମାର ବାଟ ଚାହିଁ। ଜୟ ଜୟ ଦୁର୍ଗା ମା, ଜୟ ଜୟ ଦୁର୍ଗା ମା।